ରାମାୟଣର ରୋଚକ କଥା। ରାବଣ ମା ସୀତାଙ୍କୁ ବନ୍ଦୀ କରିଥିଲେ ମଧ୍ୟ କାହିଁକି କଦାପି ଛୁଇଁ ନଥିଲା। କ'ଣ ରହିଥିଲା ଏ ପଛର କାରଣ? ଆସନ୍ତୁ ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଲଙ୍କାପତି ରାବଣ ମା ସୀତାଙ୍କୁ ଅପହରଣ କରି 2 ବର୍ଷ ପର୍ଯ୍ୟନ୍ତ ବନ୍ଦୀ କରି ରଖିଥିଲା। କିନ୍ତୁ ଏହି ସମୟରେ ରାବଣ ଥରେ ମାତ୍ର ମା ସୀତାଙ୍କୁ ସ୍ପର୍ଶ କରିନଥିଲା। କ'ଣ ରହିଥିଲା ଏ ପଛର କାରଣ? କ'ଣ ରାବଣ ପ୍ରଭୁ ଶ୍ରୀରାମଙ୍କୁ ଡରୁଥିଲା, ନା ସେ ସ୍ଥାପିତ ଥିଲା? କ'ଣ ରହିଛି ଏ ପଛର କାରଣ? ଆସନ୍ତୁ ଜାଣିବା। ରାବଣ ଯେତେବେଳେ ମା ସୀତାଙ୍କୁ ବନ୍ଦୀ କରି ଅଶୋକ ବାଟିକାରେ ରଖିଥିଲା, ଗୋଟିଏ ରାକ୍ଷସୀକୁ ମା ସୀତାଙ୍କ ରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ସେ ରାକ୍ଷସୀର ନାମ ଥିଲା ତ୍ରିଜଟା। ତ୍ରିଜଟା ସହିତ ଅନ୍ୟ ରାକ୍ଷସୀମାନେ ମଧ୍ୟ ଅଶୋକ ବାଟିକାରେ ରହିଥିଲେ, ଯେ ତାଙ୍କୁ ଭୟ ଦେଖାଉଥିଲେ ଓ ରାବଣଙ୍କୁ ବିବାହ କରିବା ପାଇଁ କହୁଥିଲେ। କିନ୍ତୁ ତ୍ରିଜଟା ରାକ୍ଷସୀ ମଧ୍ୟ ଖୁବ୍ ସ୍ନେହୀ ଓ ସମ୍ବେଦନଶୀଳ ଥିଲା। ତ୍ରିଜଟା ମାତା ସୀତାଙ୍କ ସହିତ ସ୍ନେହରେ କଥା ହେଉଥିଲା। ତ୍ରିଜଟା ମାତା ସୀତାଙ୍କୁ ଅବିନ୍ଧ୍ୟ ନାମକ ରାକ୍ଷସ ନିକଟରୁ ପାଇଥିବା ସନ୍ଦେଶ ଶୁଣାଇ କହିଥିଲା ଯେ ପ୍ରଭୁ ଶ୍ରୀରାମ ଛୋଟ ଭାଇ ଲକ୍ଷ୍ମଣଙ୍କ ସହିତ ମିଶି ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଶକ୍ତିଶାଳୀ ବାନରରାଜ ସୁଗ୍ରୀବଙ୍କ ସହିତ ବନ୍ଧୁତା କରିଛନ୍ତି ଓ ଲଙ୍କା ଆଡ଼କୁ ମଧ୍ୟ ଅଗ୍ରସର ହେବାକୁ ଯାଉଛନ୍ତି। ଏହି ସମସ୍ତ ତଥ୍ୟ ସହିତ ତ୍ରିଜଟା ରାକ୍ଷସୀ ମାତା ସୀତାଙ୍କୁ ଗୋଟିଏ ଗୋପନୀୟ କଥା କହିଥିଲା ଓ ଏହା ମଧ୍ୟ କହିଥିଲା ଯେ ରାବଣ ମାତା ସୀତାଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଏହାପରେ ତ୍ରିଜଟା କହିବାକୁ ଆରମ୍ଭ କଲା ଯେ ଏକଦା ରାବଣ କାମ ଓ ବାସନାରେ ଗୋଟିଏ ଭୁଲ କରି ବସିଥିଲା। ସେ କୁବେରଙ୍କ ପୁତ୍ର ନଳ କୁବେରଙ୍କ ଅପ୍ସରା ପତ୍ନୀ ରମ୍ଭାକୁ ସ୍ପର୍ଶ କରିଥିଲା। ଏହାପରେ ରମ୍ଭା କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତୁ କୌଣସି ନାରୀକୁ କଦାପି ତାର ଇଚ୍ଛା ବିରୁଦ୍ଧରେ ସ୍ପର୍ଶ କରିପାରିବୁ ନାହିଁ। ଯଦି ଏଭଳି କରିବୁ ତେବେ ଭସ୍ମ ହୋଇଯିବୁ ପାପୀ ରାବଣ। ଏହି ଅଭିଶାପ ଭୟ କାରଣରୁ କଦାପି ରାବଣ କୌଣସି ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ସ୍ପର୍ଶ କରୁନଥିଲା। ଏହା ଥିଲା ରାବଣ ମାତା ସୀତାଙ୍କୁ ସ୍ପର୍ଶ କରିବାର କାରଣ।